ତୁ ତ ତାପରେ ଖାଇଦଉଛୁ ମନ ନିଶ୍ୱାସ ଖାଇବା ଷ୍ଟାଇଲ ଆସ୍ତେ ଆସ୍ତେ ଯାଉ ଭିତରୁ ପିଆଜଟା ନଷ୍ଟ ହବ ନା ଏତେ କାଟିଛୁ ଧୋଇକି ରଖିଦେବୁ କାଲି ପାଇଁ ଲଙ୍କା ବି ଭଣ୍ଡା ରହିବ ଦେହ ରଖିଦେବୁ କାଲି ପାଇଁ ଖାଲି ପଇସା ଦେଇକି ଆଣ ଆସେ ମୋ ସରି ନା ମତେ ଥଟ୍ର ଲାଗୁଛି ତାପରେ ବେଶୀ ବି ଭଳିଆ ଉଠଉଛି ଖାଇ ସାର୍ ଧୈର୍ଯ୍ୟ ଚଞ୍ଚଳ ଖାଇବାକୁ ପଡିବ ମୁଁ ସେଇଥିପାଇଁ ପାଣି ବୋତଲଟା ଧରିକି ବଇଛୁ ଚିକେନ ଟା ଦଉନୁ ଖାଲି ପିଆଜ ଦେଇଦଉଛୁ ପାଣି ତ କି ହଉ ତରକାରୀ ସବୁ ଭାତ ତ ସବୁ ଖାଇବୁ ଏଇ ତରକାରୀ ଏଇ ତରକାରୀ ଆମର ଭାତ ଅଛି ପେଟ ଫାଟିଯିବ ମୋର ଖାଇପାରିବନି ସରିନି ତୁ ନା ଖାଇବୁନି ମୁଁ ଆପ ଖାଇବି କାଲିଠୁ ଖାଇବୁନି ତୁ ଏବେ ଖାଇଲେ ମୁଁ ଅଣନିଶ୍ୱାସ ହେଇଯାଉଛି ଏଇଟା ଗୋଟେ କଥା ଗାଁକୁ ଗୁଣ୍ଡି ରହୁଛି ନ ଖାଲି ଦି ଜଣ ମିଶିକି ଝଗଡ଼ା ଲଗେଇ ଦଉଛି ତା ମାଇକି ଏତିକି ଆଉ ଖାଇବୁନି ଖାଇଦୁ ଆଜି ଅଧେ ଭାତ କମିଯାଉଛି ଛାଡ଼ିବି ଟୋଟାଲ ଅଧେ ଭାତ କମିବ ମୁଁ ଖାଇପାରିବି ମତେ ଯେମିତି ତଣ୍ଟି ମୁଣ୍ଟା ଖୁଆଇ ଦଉଛୁ ତୋର ସବୁ ଖାଇବୁ ଖାଇ ମୁଁ ଏଇଠି ବାଡ଼ି ଧରିକି ରହିବି ନା ମତେ କେମିତି ଖୁଆଇ ଦଉଛୁ ତଣ୍ଟି ମୁଣ୍ଟା ହାତ ନାଇକି ଆଙ୍ଗୁଳି ଦେଖି ନେବା ଭାତ ଆଉ ଯୋଡ଼ି ଖାଇବ ନା ହବନି ମୋର ଏଇଟା ହଉଛି ଏଇଟା ଚୁଳି ମାରିଦେବି ଏତିକିର ଆଉ ଉପରକୁ ହେଇପାରୁନି କଲେ ନେବ ଏଇଟା ଧୋଇଲାଣି ଆଉ ଟିକେ ଅଛି ଏତିକି ଧରିଲାଣି ଆଉ ଘଣ୍ଟିକା ଯାଇଥିବ ଟିକେ ଛଇ ଯେତ କରି ସବୁ ଖା ଉଠିକି ଦୌଡ଼ିବି ଏଇଥିରୁ ଅଛି ଉଠିକି ଦୌଡ଼ିବି ଆଉ ଗୋଟେ ଅଛି ନା ଆଉ ଦେନା ଚିକେନ ଦେନା ନା ନଷ୍ଟ ହବ ନା ରଖିଦେ କାଲିକି ଦେନା ସେ ଦୋକାନ କଡ଼ରୁ ମାରିକି ଆଣୁଛି ସେଇଟା ହାଣିଲା ଭଳିଆ ମୁଁ ଖାଇବିନି ବାବା ଖାଉନି ଗାଛ ଖାଉନି ଖାଉ ମୁଠେ ଖାଲି ଚିକେନ ଅଛି ଚିକେନ এই পিঁয়াজ খা পিঁয়াজ সরিকে আমি পিঁয়াজ ଆମ ଘରେ এই পিস তো খাইব পানি ରଖା ତରକାରୀଟା ଲୁଣି ହେଇଛି କାହିଁ କହୁନ ତ ହେଇଯାଇଛି ଲୁଣି ହେଇଯାଇଛି ଆଣ୍ଠି ଲୁଣିଆ କରୁଛି ତୁ ଜାଣିପାରିଲି ନା ଖାଇଲି ମତେ କାହିଁ କହୁନ ତୁ ଭଲ ତ ଲାଗୁଛି କହୁଛ ଲୁଣିଆ କଥା କାହିଁ କହୁନ ତୁ ଖାଇଲେ ତୁ ଜାଣିପାରିବୁ ମୁଁ ଖାଇଦେଲି ନା ମତେ ବଢିଆ ଲାଗେ ବଢିଆ ନାହିଁ ଲୁଣିଆ କଥାଟା କାହିଁ କହୁନ ଲୁଣିଆ କଥାଟା ତୁ ଖାଇଲି ନା ଜାଣିନି ନା ନେକ୍ସଟ ଟାଇମ୍ ଆଉ ସେ ଭୁଲ କରିବନି ଚାଖିକି କରିବୁ ହେଲା ମୁଁ ଏଇଖିନା କହିଥିଲି ଲୁଣିଆ ହେଇଛି ବୋଲି ତୁ ଏଇଟା ପରିଶ୍ରମ ରାନ୍ଧିଥିଲୁ
ତୋ ମନଟା ଦୁଃଖ ହେଇଥାନ୍ତା ବୁଝିଲେ ସେଥିପାଇଁ କେତେ ଲୁଣ ପକାଇଛି ଯେତେ ମୁଁ ଖାଇଦେନି ନା ପୁରା ଖାଇଦେନି ତୁ ତାପରେ ଜାଣିଲୁ ଯେ ଲୁଣିଆ ହେଇଛି ବୋଲି ନେକ୍ସଟ ଟାଇମ୍ ରୋଷେଇ କଲା ବେଳକୁ ଥରେ ଆଗରେ ଦେଖିବୁ କମ୍ ପକେଇକି ଆଗରେ ଦେଖିବୁ କାହିଁକିନା ଭୁଲଟା କରିଛୁ ତାପରେ ନିଜେ ପ୍ରସ୍ତୁତ କରିବୁ ଯେ ମୁଁ ଅଧିକ ଲୁଣ ସେଦିନ ଦେଇଥିଲି ଆଉ ଆଜି ଯେମିତି ସେ ଭୁଲଟା ନ ହୁଏ ନିଜେ ମାନି ନେବୁ ସେଟାକୁ ଆମକୁ କହିବା ଠିକ୍ ନୁହେଁ ନା କହିଥିଲୁ ନା ଲୁଣିଆ କେତେ କରିଛି ଲୁଣିଆ ହେଇଛି ଯୋଉ ଏଇଖିଣା ଯୋଉ ହେଇଯାଇଛି କିଛି କରିହବ କି ହଁ ମୁଁ ଜାଣିଛି କଣ ତ କରିଛୁ? ବରଫ ନ ଦେଇଲେ ତେଲ ବାହାରିବ ଏଇଠି ବରଫର ତେଲ ବେଶୀ ହେଇଥିବ ନା ଯୋଉ ଏଇଠୁ ଦେଖୁଛି ତେଲ ଏମିତି ବାର କଣ୍ଡ ବାର କରିଲି ସେ ତେଲରେ ଆସି ପରି ଆପେ ଆପେ ତେଲ ସିନା ବାହାରିବ ଲୁଣଟା କେମିତି ବାହାରିବ ତୁ ଏଠି ଭୁଲ କରିବୁ କାହିଁ ୟୁଟ୍ୟୁବରେ ଦେଖିବୁ କେମିତି ଲୁଣିଆ ଆପଣଙ୍କୁ ମା ମୁଁ କେତେ ଲୁଣିଆ କରୁଛି ମତେ କହିବା କଥା ନାହିଁ ଚାମଚ ପକେଇଲେ ଆଉ ଚାମଚ ଇଏ ହଉଛନ୍ତି ପାପା କା ପରି ଲଭ୍ ମ୍ୟାରେଜର ଇଫେକ୍ଟ ଏଇଟା ଲୁଣିଆ ହାନି ବି ଖାଇନି ଅଲଣା ହାନି ବି ଖାଇନି ଏଟା ଖଣ୍ଡା ଏଇ ଲୋ ଇଏ ଆହୁରି 2 ବକ୍ତ ହବ ଦେଖିଲ ତୀର ଖାଲି କାଟିକି ରଖିଦେବୁ ଫୋପଡ଼ି ରଖିଦେବୁ ମୁଁ ଖାଇନାହିଁ ନା ମୁଁ କାଟିକି ଆଣିଥିଲି କାଟି ଆଣିଥିଲୁ ତ ଏଟା ଧୋଇ ଦେଇକି ରଖିଦେବା ଗୋଟେ ବକ୍ତ ବଞ୍ଚିଯିବ ମୁଁ ଖାଇଥିଲି କାଟିକି